ଫନି ବାତ୍ୟାକୁ ବିତିଲାଣି ବର୍ଷେରୁ ଉର୍ଦ୍ଧ ସମୟ, ହେଲେ ଏଯାଏଁ ବିପନ୍ନଙ୍କୁ ମିଳିପାରିଲା ନାହିଁ କୌଣସି ସହାୟତା। ବାତ୍ୟା ଫନିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା, ଆଉ ଏହା ଯୋଗୁଁ ଜିଲ୍ଲାର ଡେଲାଙ୍ଗ ବ୍ଲକର ଅଧିକାଂଶ ପରିବାର ବାସହରା ହୋଇଥିବା ବେଳେ କିଏ ପଲିଥିନ ତଳେ ଜୀବନ ବିତାଉଛନ୍ତି ତ ଆଉ କିଏ ଚାଳଛପର କରି ଝାଟିମାଟି ଘରେ ରହୁଛନ୍ତି। ବନ୍ୟା ବାତ୍ୟା ତ ଲାଗି ରହିଛି, ଆଉ ଏବେ ବର୍ଷା ଦିନ, ଏମିତି ସ୍ଥିତିରେ ଆମେ ରହିବୁ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବିପନ୍ନ। ଖାଲି ସେତିକି ନୁହେଁ, ଫୋନି ବାତ୍ୟା ସବୁ ଉଜାଡ଼ି ଦେଇଥିବା ବେଳେ ଆମକୁ ବେଘର କରିଦେଇଛି। ରାଜସ୍ୱ ବିଭାଗ କ୍ଷୟକ୍ଷତିର ସଠିକ୍ ତଦନ୍ତ କରୁନାହିଁ, ଯେଉଁଥିପାଇଁ ଆମେ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛି ବୋଲି ଅଭିଯୋଗ କରିଛନ୍ତି ବିପନ୍ନ। ଏଇଛି ମତେ କି ଆରେ ପାରେ ମୋର ଏଇଠି ସବୁ ଅଫିସର ଅଛନ୍ତି, ମତେ କେହିଠି ଦେଖିନାହାନ୍ତି, ହେଇଛି ଆସିନାହାନ୍ତି ମୋ ପାଖକୁ। ମୋର ମୁଁ ଏଠି ଦଶ ଗାଁ ପଞ୍ଚାୟତ ଚଳାଉଛି ଆଜ୍ଞା, ମୁଁ ନଡ଼ିଆ ପାରିକି। ଘରଟା ବର୍ତ୍ତମାନ କେମିତି ହେବା ଦରକାର ଏବଂ ଏଇ ଯେଉଁ ଦୁର୍ନୀତି ହେଉଛି, ଇଏ ଦୁର୍ନୀତି ବନ୍ଦ ହେବା ଦରକାର। ଯେ ଜଣେ ପ୍ରକୃତ ହିତାଧିକାରୀ ଯେ ଆଜିକି ବର୍ତ୍ତମାନ ଆମର ତିନିଥର ଚେକ୍ କଲେ, ଯାହାକି ମାଜିଷ୍ଟ୍ରେଟ୍ ଚେକିଂ ହେଲା ସୁଦ୍ଧା, ତଥାପି ବର୍ତ୍ତମାନ ମାନେ ହିତାଧିକାରୀ ସେ ବାଛିପାରିଲେ ନାହିଁ, ଯେହେତୁ ସେଥିପାଇଁ ବର୍ତ୍ତମାନ ଆମେ ମାନେ ବହୁତ ଦୁଃଖିତ ଏବଂ ଏଇ ଦୁର୍ନୀତିଟା କେମିତି ବନ୍ଦ ହେବ। ସମ୍ପୂର୍ଣ୍ଣ ଦଳୀୟ ଭିତରେ ବଣ୍ଟା ଯାଉଛି ଟଙ୍କା, ଏବଂ ଯିଏ ଲାଞ୍ଚ ଦେଉଛି ତାକୁ ହିଁ ହିତାଧିକାରୀ ଭାବେ ଚୟନ କରାଯାଉଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେହିପରି ଶାସକ ଦଳର ସରପଞ୍ଚ ଓ ଦଲାଲମାନେ ଆମ ନାଁକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ବ୍ଲକ ବାକ୍ସରେ ଦରଖାସ୍ତ ପକେଇଛୁ, ସଠିକ୍ ତଦନ୍ତ କରି ଆମକୁ ଆବାସ ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଡେଲାଙ୍ଗ ବ୍ଲକର ସମସ୍ତ ଆକାଉଣ୍ଟକୁ ଫ୍ରି କରି ଦିଆଯାଇଛି, ଏବଂ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି, ତାର ସଂଶୋଧନ ଚାଲିଛି ଏବଂ ତଦନ୍ତ ବି ଏପର୍ଯ୍ୟନ୍ତ ଚାଲୁ ରହିଛି। ଯଦି କେହି ଯୋଗ୍ୟ ବଞ୍ଚିତ ହୋଇଥିବେ ତେବେ ଆମେ ତାଙ୍କୁ ଫନି ସହାୟତା ନିଶ୍ଚୟ ଯୋଗାଇ ଦେବୁ ବୋଲି ଡେଲାଙ୍ଗ ତହସିଲଦାର କହିଛନ୍ତି। ସେଇଟା ମିଥ୍ୟା କଥା, ଆଉ ଲୋକଙ୍କୁ ହିତାଧିକାରୀଙ୍କୁ ସଠିକ୍ ଭାବରେ ତାଙ୍କୁ ପ୍ରଦାନ କରାଯାଇଛି। କିଛି କିଛି ଲୋକଙ୍କର ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଭୁଲ ରହିଛି, ସେଇଟା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ବିଚାର କରି ତାକୁ ପଠାଉଛୁ। ଆଉ ଯେଉଁ ଲୋକମାନଙ୍କର ଯେଉଁ ଏନକ୍ୱାରି ଫେନକ୍ୱାରି ବାକି ବି ରହିଛି କ'ଣ ହେଇଛି, ସେଇଟା ବି ଆମେ ପଦକ୍ଷେପ ନେଉଛୁ। ମୋର ଫନିରେ ମୋର ଘର ଭାଙ୍ଗି ଯାଇଥିଲା, ତିନି ବଖରା ଘର ଭାଙ୍ଗି ଯାଇଥିଲା। ଆମର ତହସିଲଦାର ବି ଯାଇଥିଲେ, ଆର୍ଆଇ ବି ଯାଇଥିଲେ, ଆର୍ଆଇ ଯାଇକି ନିଜେ ବି ଦେଖିଛନ୍ତି ଘର ଭାଙ୍ଗିଛି ବୋଲି। ତା'ପରେ ଫାର୍ଷ୍ଟ ରିପୋର୍ଟ ଠିକ୍ ଆସିଲା, ସେକେଣ୍ଡ ରିପୋର୍ଟରେ ଆସିଲା ପଇସା ଆସିଲା 10,000, ଥାର୍ଡ଼ ରିପୋର୍ଟରେ ପୁଣି ଆମର ଆର୍ଆଇ ଆଉ ଜଣଙ୍କୁ ପଠାଇଲେ। ପଠାଇବା ପରେ ସିଏ କ'ଣ ଦୁଇ ଜଣ ନା ତିନି ଜଣ ଯାଇକି ଲେଖିକି ଆଣିଗଲା ପରେ ତାପରେ ଆଉ କ'ଣ ଆମର କାଟି ଦେଇଛନ୍ତି। ଫନି ବାତ୍ୟାକୁ ବର୍ଷେରୁ ଉର୍ଦ୍ଧ ଦିନ ବିତିଲାଣି, ହେଲେ ଏଯାଏଁ ମିଳିପାରିଲା ନାହିଁ ସହାୟତା। ସେପଟେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ି ଅଯୋଗ୍ୟ ହିତାଧିକାରୀ କିପରି ଫନି ସହାୟତା ଓ ଆବାସ ହାତେଇଲେ ତାହା ବ୍ଲକ ଓ ତହସିଲ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ମିଳିବ ବିପନ୍ନଙ୍କୁ ଫନି ସହାୟତା, ଆଉ କେବେ ବେସାରାଙ୍କୁ ମିଳିବ ସାହାରା, ତାହା ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପୈଡ଼ାଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।